ବୁଦ୍ଧ ଭଗବାନ ତାଙ୍କର ଶିଷ୍ୟମାନଙ୍କୁ କହିଛନ୍ତି, ହେ ଶିଷ୍ୟମାନେ, ତୁମେ ଏହି ଚାରୋଟି ସମୟରେ କେବେ ବି ରାଗିବ ଉଚିତ ନୁହେଁ। ଏଣୁ ଦିନେ ତାଙ୍କ ଶିଷ୍ୟ ପଚାରିଲେ, ଭଗବାନ, ମଣିଷର ରାଗିବା କେତେବେଳେ ବହୁତ ନୁକସାନ ହୋଇଥାଏ? ଏହା ଶୁଣି ବୁଦ୍ଧଦେବ କହିଲେ, ତାହେଲେ ଶୁଣ। ପ୍ରଥମ ରାଗ ହେଉଛି ସକାଳେ ଯଦି ତୁମେ ଶୋଇକରି ଉଠିଲେ, ଉଠିଲା ପରେ ଯଦି ରାଗିଗଲ, ତେବେ ଯାଇ ପୁରା ଦିନ ଅଶାନ୍ତିରେ ତୁମର କଟିବ। ଦ୍ୱିତୀୟ ରାଗ ହେଉଛି ଖାଇବା ସମୟରେ ଯଦି ରାଗରେ ଖାଇବ, ତାହେଲେ ସେଇ ଖାଦ୍ୟ ବିଷ ପରି ଶରୀରକୁ ନୁକସାନ ପହଞ୍ଚାଇବ। ତୃତୀୟ ରାଗ ହେଉଛି କାମ କରିଯିବା ସମୟରେ ଯଦି ରାଗରେ ସେଇ କାମ କରିବ ତ ସବୁବେଳେ ଖରାପ କାମ ହୋଇଯିବ। ଚତୁର୍ଥ ରାଗ ହେଉଛି ରାତିରେ ଶୋଇବା ସମୟରେ ଯଦି ରାଗିକି ଶୁଅ, ତାହେଲେ ଆସିବା ଦିନ ଖରାପ ଚାଲିବ। ଏଣୁ କୌଣସି କାମ କରିବା ପୂର୍ବରୁ ନିଜେ ଶାନ୍ତ ରହି କାମ କରିବା ଉଚିତ। ନମସ୍କାର।